ସକାଳୁ ସକାଳୁ ଗାଧେଇ ସାରି ମୁଁ ଏଠି ଫୁଲ ଡାଲା ଧରି ବସି ପଡ଼ିଥିଲି ଗୋଟେ ମାଳ ବନେଇବା ଲାଗି। ଏଠି ମା ବସିଥିଲେ ତ ମୁଁ ଏଠି ଗୋଟେ ଫୁଲ ହାର ବନାଉଥିଲି ଠାକୁରଙ୍କ ଲାଗି, କାରଣ ଆଜି ଯିବାର ଥିଲା ମାଉସୀଙ୍କ ଘରକୁ। ଦେଖନ୍ତୁ ମୋ ଫୁଲ ହାର କେମିତି ହେଇଛି। ତ ଏଠି ଫୁଲ ହାର ଗୁନ୍ଥା ସରିଥିଲା, ଆଈ ଆସିଥିଲେ, ସେଠୁ ମାଆଙ୍କୁ ଆଈ ବସିଥିଲେ। ତ ଆମେ ସମସ୍ତେ ରେଡ଼ି ହେଇକି ଏଠୁ ବାହାରିଥିଲୁ ମାଉସୀଙ୍କ ଘରକୁ। ମାଉସୀଙ୍କ ଘର ଆଜି ରୁଦ୍ରାଭିଷେକ ଥିଲା, ତ ଆମେ ମାଉସୀଙ୍କ ଘରେ ପହଞ୍ଚି ଯାଇଥିଲୁ। ନାନୀ ଏଠି ବସିଥିଲେ, ନାନୀ, ନନା, ସୋନୁ ସେମାନେ ସବୁ କାଲିଠୁ ଆସିଥିଲେ ଭାରି। ମୁଁ ସାନ ଦିଅର, ମା, ଆମେ ଆଜି ଆସିଲୁ। ତ ଏଠି ମାଉସୀଙ୍କ ଘରେ ଖାଲି ଆମେ ଥିଲୁ। ମଉସା ମାଉସୀ ଏକା ସମସ୍ତେ ମନ୍ଦିରକୁ ଯାଇସାରିଲେଣି ପୂଜା ଆରମ୍ଭ ହେବ ବୋଲି। ଆମେ ନାନୀ, ମୁଁ, ସୋନୁ, ମା ସବୁ ପଛରେ ଏବେ ବାହାରିଲୁ ଯିବା ଲାଗି। ମନ୍ଦିର ଏଇଠି ମାଉସୀଙ୍କ ଘର ପାଖରେ, ପୁରା ଚାଲିକି ଗଲେ ଭାରି ହେବ। ତ ଆମେ ଏଠି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏ ମନ୍ଦିର ଠାକୁରଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ତ ଏଠି ପୂଜା ଆରମ୍ଭ ହେଇଗଲାଣି। ତ ସମସ୍ତେ ପୂଜାରେ ବସିଥିଲେ। ସେଠୁ ଆଈ, ପିଙ୍କି ଆସିଥିଲେ। ଏଠି ମା, ଆମେ ସମସ୍ତେ ବସିକି ଗପୁଥିଲୁ, କାରଣ ଭିତରେ ପୂଜା ହେଉଥିଲା। ତ ଆମେ ସମସ୍ତେ ବାହାରେ ବସିଥିଲୁ, ବସିକି ଟିକେ ଗପସପ ହେଉଥିଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ତ ଭିତର ପୂଜା ସରିସାରିବା ପରେ ସେଠୁ ବାହାରେ ଏଠି ହୋମ ହେଉଥିଲା। ରୁଦ୍ରାଭିଷେକ ତ ଆପଣମାନେ ଜାଣିଥିବେ 4-5 ଘଣ୍ଟା ଲାଗେ। ତ ଏଠି ପୂଜା ହେଉଥିଲା। ପୂଜା ପାଖ ସରିଲା ପରେ ଆମେ ସମସ୍ତେ ଯାଇଥିଲୁ ଖାଇବା ଲାଗି। ତ ମନ୍ଦିର ଖାଇବା ତ ଜାଣିଥିବେ କେତେ ଟେଷ୍ଟି। ସୋନୁ ଆଜି ବହୁତ କାମ କରିଛି, ବଢ଼ାବଢ଼ି ସବୁ। ତ ପୁରା ପେଟେ ଖାଇଦେଲୁ। ଖାଇଦେଇକି ଆମେ ଘରକୁ ଆସିଥିଲୁ। ଏ ପାଖରେ ଆଈ ବସିଥିଲେ। ରହିଲି ସାଙ୍ଗମାନେ, ଜୟ ଜୟ।